ଝିଅକୁ ବଞ୍ଚାଇବାକୁ ଯାଇ ବାପା ମୃତ, ଏଭଳି ଘଟଣା ଘଟିଛି କୋରାପୁଟ ଜୟପୁର ନିକଟ ବ୍ରାହ୍ମଣୀ ଗାଁରେ। ବିଦ୍ୟୁତ ଆଘାତରୁ ଦୁଇ ଝିଅଙ୍କୁ ବଞ୍ଚାଇବାକୁ ଯାଇ ବାପାର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର 40 ବର୍ଷୀୟ ସୁରେଶ ହରିଜନ। ସୁରେଶଙ୍କ ଘରକୁ ସୌଭାଗ୍ୟ ଯୋଜନାରେ ନୂଆ କରି ବିଦ୍ୟୁତ୍ ସଂଯୋଗ ହୋଇଥିଲା। ବିଦ୍ୟୁତ୍ ଖୁଣ୍ଟରୁ ଘରକୁ ତାର ତଳେ ଝୁଲି ରହିଥିଲା। ସେଠାରେ ସୁରେଶଙ୍କର ଦୁଇ ଛୋଟ ଝିଅ ଖେଳୁଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଦୁଇ ଝିଅକୁ ବଞ୍ଚାଇବାକୁ ଯାଇ ସୁରେଶ ବିଦ୍ୟୁତ୍ ତାରରେ ଲାଗିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।